କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିସ। ଠିକ୍ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି ଏଇ ବାବୁ ଜଣକ। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ ଧନ କୁବେର କର୍ମଚାରୀଙ୍କ ତାଲିକା ଦିନକୁ ଦିନ ଲମ୍ବିବାରେ ଲାଗିଛି। ଆଇଟିଡିଏ ଯନ୍ତ୍ରୀଙ୍କ ପରେ ଏବେ ଜଣେ ଧନ କୁବେର ପୋଲିସ କନେଷ୍ଟବଳକୁ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲାରେ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି କରିଛି। କନେଷ୍ଟବଳ ଜଣକ ହେଲେ ନିହାର ରଞ୍ଜନ ଦଣ୍ଡପାଟ। ଭିଜିଲାନ୍ସ ପକ୍ଷରୁ ଏକା ସାଙ୍ଗରେ ତାଙ୍କର ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ ସାହିରେ ଥିବା ପୈତୃକ ଘର, ଅମ୍ବିକା ସାହି ସ୍ଥିତ ଦୋକାନ ଘର, ବଡ଼ ସାହି ସ୍ଥିତ ଗ୍ୟାସ ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ବିଭାଗର 6 ଟିମ୍ରେ 35 ଜଣ ଅଫିସର ଜିଲ୍ଲାର 6 ସ୍ଥାନରେ ଚଢ଼ଉ ଜାରି ରଖିଥିଲେ। କନେଷ୍ଟବଳ ନିହାରଙ୍କ ପରିବାର ନାଁରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଥିବା ବେଳେ 3 ଟ୍ରକ୍, ଅନେକ ମାଲବୁହା ଅଟୋ, ଦୁଇଚକିଆ ଗାଡ଼ି ମଧ୍ୟ ରହିଛି। ବାରିପଦା ସହରର ଭଞ୍ଜପୁରଠାରେ ଥିବା ଏକ 3 କୋଠା, ଗ୍ୟାସ ଏଜେନ୍ସି, କମ୍ପ୍ୟୁଟର ଦୋକାନ, ଅନେକ ବ୍ୟବସାୟିକ ଅନୁଷ୍ଠାନ ଚଲାଉଥିଲେ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟ। ତେବେ ଅନେକ ଦିନରୁ ସେ ଭିଜିଲାନ୍ସ ବିଭାଗର ସ୍କାନରରେ ରହିଆସିଥିଲେ ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଶ୍ରୀ ଦଣ୍ଡପାଟ ଏବେ ମୟୂରଭଞ୍ଜ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉ ସମୟରେ ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ଥିବାବେଳେ କୌଣସି ପ୍ରକାରେ ଖବର ପାଇ ବାଲକୋନିରୁ ଡେଇଁ ଖସିଯିବାରେ ସମର୍ଥ ହୋଇଥିବାରୁ ତାଙ୍କୁ ଗିରଫ କରିବାରେ ଭିଜିଲାନ୍ସ ଟିମ୍ ବିଫଳ ହୋଇଥିଲା। ତେବେ ଚଢ଼ାଉ ଜାରି ରହିଥିବା ବେଳେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ତେବେ କଳା ଟଙ୍କାର ଚେର କେତେ ଲମ୍ବିଛି ତାହା ଖୋଳତାଡ଼ ପରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଏତେ ଟଙ୍କାର ମାଲିକ ହେଲେ ତ ହେଲେ କେମିତି? ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତେବେ ଦେଖିବାକୁ ବାକି ରହିଲା ଧନ କୁବେର ପୋଲିସ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଏତିକି ନା ଆହୁରି ବାକି ରହିଛି।